ପରିବାରର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ମୋର ସମସ୍ତ ବନ୍ଧୁମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରିବି। ପଟ୍ଟାମୁଣ୍ଡେଇବାସୀଙ୍କ ପାଇଁ ଆଜି ଗୋଟିଏ ଆନନ୍ଦର ଦିନ, ଶୁଭର ମୁହୂର୍ତ୍ତ। ଏଇଥିପାଇଁ ଯେ ପଟ୍ଟାମୁଣ୍ଡେଇ ବିକାଶ ପର୍ବରେ ଆଉ ଏକ ପର୍ବ ଯୋଗ ହୋଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଥିଲେ ଯେ ଓଡ଼ିଶାରେ ପ୍ରତ୍ୟେକ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ, ସେଇ କଥାକୁ ଆଧାର କରି ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ସାମିଲ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ବ୍ୟବସ୍ଥା ଗତକାଲିଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲା ପରେ ଆଜି ସମଗ୍ର ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ତା ସହିତ କେନ୍ଦ୍ରାପଡ଼ାର ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ 1500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି ଏବଂ ଲୋକାର୍ପଣ କରିଛନ୍ତି। ଆମେ ଖୁସି ଖବର ଆପଣମାନଙ୍କ ପାଇଁ ଏଇଥିପାଇଁ ଯେ 1500 କୋଟିରୁ ରାଜନଗର ନିର୍ବାଚନ ମଣ୍ଡଳୀ, ପଟ୍ଟାମୁଣ୍ଡେଇ ବ୍ଲକ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଏବଂ ରାଜନଗର ବ୍ଲକ ପାଇଁ ଆମେ 571 କୋଟି 47 ଲକ୍ଷ ଟଙ୍କା ଅନୁଦାନ ଆମେ ପାଇଛେ, ଯେଉଁଥିରେ ପଟ୍ଟାମୁଣ୍ଡେଇର ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ, ରାଜନଗରର ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ, କୁନ୍ଦୁପୁର ପାଖରେ 132/33 KV ଗ୍ରିଡ଼, ରାଜନଗରରୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ବ୍ରାହ୍ମଣ ରିଭର ଏମ୍ବାଙ୍କମେଣ୍ଟ ରୋଡ଼ ପାଇଁ ଅନ୍ୟୁନ ପାଖାପାଖି 12 କୋଟି ଟଙ୍କା, ରାଜନଗର ତାଳଚୁଆ ରାସ୍ତା ପାଇଁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ରାଜନଗରର କୁନ୍ଦୁପୁର ବାବର ରାସ୍ତା ପାଇଁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଖୋଳାରୁ ନଳିତା ତାଳଚୁଆ ଖୋଳାରୁ ଡାଙ୍ଗମାଳ ଭାୟା ନଳିତା ପାଟିଆ ରାସ୍ତା ପାଇଁ 6 କୋଟି 50 ଲକ୍ଷ ଟଙ୍କା। ଏମିତି ଅନେକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। 571 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା କରିଛନ୍ତି। ଏବଂ ଆଜି ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯୋଜନାରେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିକୁ ସାମିଲ କରିଛନ୍ତି, ଯେଉଁଥିରେ ଆମ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ମିନି ପାର୍କ, ଓପନ୍ ଜିମ୍, ଜଳାଶୟ ଗୁଡ଼ିକର ଉନ୍ନତି ତଥା ସୌନ୍ଦର୍ଯ୍ୟକରଣ, ଆପଣଙ୍କର ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଏବଂ ଖେଳ ପଡ଼ିଆ, ରାସ୍ତା, ଭେଣ୍ଡିଂ ଜୋନ୍, ଏସବୁ ପାଇଁ 3,90,00,000 ଟଙ୍କା ଏବଂ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ବିଭିନ୍ନ ଗଳିକନ୍ଦିର ରାସ୍ତାର ଉନ୍ନତିକରଣ ପାଇଁ 27ଟା ରାସ୍ତାକୁ 3,01,00,000 ଟଙ୍କା, ମୋଟ 7 କୋଟି ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଘୋଷଣା କରିଛନ୍ତି, ଅନୁମୋଦନ କରିଛନ୍ତି, ଯେଉଁଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀଙ୍କ ତରଫରୁ। ଆପଣମାନଙ୍କ ଜରିଆରେ ପଟ୍ଟାମୁଣ୍ଡେଇ ରାଜନଗରର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ କରୋନା ମହାମାରୀ ସତ୍ତ୍ୱେ ଆମ ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ଏକ ବୈପ୍ଳବିକ ପଦକ୍ଷେପ ନେଇ ପେଣ୍ଠ ପାଖରେ ଗତକାଲି ଇକୋ ରିଟ୍ରିଟ୍ର ମଧ୍ୟ ଶୁଭାରମ୍ଭ ହୋଇଛି। ତେଣୁ ଏସବୁ ଡେଭଲପମେଣ୍ଟ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ କର୍ମକ୍ଷେତ୍ର ରାଜନଗରକୁ ଓଡ଼ିଶାର ଗୋଟେ ଅଗ୍ରଣୀ ଅଞ୍ଚଳରେ ପରିଣତ କରିବା ପାଇଁ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ପଟ୍ଟାମୁଣ୍ଡେଇ ରାଜନଗରବାସୀଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଆପଣମାନଙ୍କ ଜରିଆରେ। ଧନ୍ୟବାଦ।